ତ କହିଲା ଆଉ ଏଇ ମାସଟା ସରି ସେଥିରେ ଛାଡ଼ିବି ତାକୁ। ଦେଖିଲେ ତ ଆଜ୍ଞା, ଏ ସ୍ତ୍ରୀଟା କେମିତି କହୁ କହୁ କାନ୍ଦି ପକାଉଛି। ଦୀର୍ଘ ବର୍ଷେ ହେବ ସ୍ୱାମୀ ଯାଇଛି ଦାଦନ ଖଟି, ଆଉ ଘରେ ଯାହା ଅଭାବ ଥିଲା ସବୁ ପୂରଣ କରିଥାନ୍ତା। କିନ୍ତୁ ଏବେ ସ୍ୱାମୀ ସିକନ୍ଦ୍ରାବାଦରେ ବନ୍ଧା ପଡ଼ିଛି। ସେପଟେ ବନ୍ଧା ପଡ଼ିଛି ସ୍ୱାମୀ, ଆଉ ଏପଟେ ସ୍ୱାମୀକୁ ଝୁରୁଛି ସ୍ତ୍ରୀ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନରେ ଥିବା ବରୁଣବେଡ଼ା ଗ୍ରାମର ବୁଧ ଦେହୁରୀ, ତାଙ୍କର ବୟସ ହେଉଛି 30। ସେ ସିକନ୍ଦ୍ରାବାଦରେ ଏକ ମେଡିସିନ କମ୍ପାନୀରେ କାମ କରିବାକୁ ଯାଇଥିଲେ, ହେଲେ ସେଠାରେ ମାଲିକ ତାଙ୍କୁ ଅଟକ ରଖିଛି। ବୁଧୁ ଦେହୁରୀ ଘରକୁ ଆସିବା ପାଇଁ ଚାହୁଁଥିଲେ ମଧ୍ୟ ସେଠାରେ ମେଡିସିନ କମ୍ପାନୀର ମାଲିକ ତାଙ୍କୁ ଛାଡୁନାହାନ୍ତି। ଏବେ ଶ୍ରମ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି ବୁଧୁ ଦେହୁରୀଙ୍କ ପରିବାର ଲୋକେ। ତାଙ୍କ ତ ସେଠି ଛାଡୁନାହାନ୍ତି ତାକୁ। ଆଉ ଆଜି ଫୋନ କରିଥିଲେ, କହିଲେ ଯେ ଏଇନା ଛାଡବାନି, ଯେ କେସ୍ କରିକିନା ବି ତୁମର କିଛି କରିପାରିବନି। ଆମରକୁ ଆମର ତ ଏଠି ଭଲ ସେମିତି କାମ ବି ହୁଏ ନାହିଁ ନା, ସେଥିପାଇଁ ତାକୁ କହିଲି ଘର ତ କାମ କିଛି ହୁଏନି, ଆର ଯାହା ଦୁଇ ପଇସା ଯଦି ରୁଣ୍ଡେଇ ପାରିବୁ ତ। ସେ କହିଲା ଯେ ମୁଇଁ ଏଇନା ଛାଡବିନି ତାକୁ। ତ ତା ମାଲିକ କହିଲା ଆଉ ଛାଡବନି ତ ଆମର ତ ଘର ବି ନାହିଁ, ତ ରହିବା କେଠି? ସେ ତ କହିଲା ଆଉ ଏଇ ମାସଟା ସରି ସେଥିରେ ଛାଡବି ତାକୁ। ଆମ ତ ଜାଣିନି ନା ସେଇଟା, ତାର କହୁଛି ପଇସା ନେଇଛି ମାନେ ମୁଁ ଛାଡବିନି ନା। ସେମାନେ କହିଲେ ଆମ ଲୋକକୁ ପହଞ୍ଚେଇବେ କହିକି ନମ୍ବର ଦେଇଛନ୍ତି। ଯଦି ଆମ ଲୋକ ପହଞ୍ଚିଲା ଭଲରେ, ତାହେଲେ ଆମେ ମ୍ୟାମ୍ ସାଙ୍ଗରେ କଣ୍ଟାକ୍ଟ କରିବା। ଯଦି ନ ପହଞ୍ଚିଲେ, ସେତେବେଳେ ଆମେ ଯାହା ଡିସାଇଡ୍ କରିବା କଥା ଆମେ କରିବୁ। ଆଉ ଅସୁବିଧା ତାଙ୍କ ସେଠି ଟର୍ଚର କରୁଛନ୍ତି। ଧରାଯାଉ ଦେହ ପା ଖରାପ ହେଲା, ମେଡିସିନ କିଛି ତାଙ୍କର ଦେଖାଶୁଣା କିଛି କରୁନାହାନ୍ତି। ତେବେ ବୁଧୁ ଦେହୁରୀଙ୍କର ଗୋଟିଏ ଛୁଆ ବି ଅଛି। ବୁଧୁ ଦେହୁରୀଙ୍କ ଧର୍ମପତ୍ନୀ କହିଛନ୍ତି କି ସେହି କମ୍ପାନୀର ମାଲିକ କହୁଛି କି କିଛି ଟଙ୍କା ଦେଲେ ଯାଇ ତାଙ୍କ ସ୍ୱାମୀକୁ ଛାଡ଼ିବେ, ନହେଲେ ସେ ତାଙ୍କ ସ୍ୱାମୀକୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି ସେହି କମ୍ପାନୀର ମାଲିକ। ତେବେ ଏହି ଘଟଣା ବରୁଣବେଡ଼ା ଗାଁରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି କି ପ୍ରଶାସନ ଯଦି ଏହାକୁ ଦୃଷ୍ଟି ଦିଏ, ତାହେଲେ ପରିବାର ଲୋକଙ୍କ ପାଖରେ ବୁଧୁ ଦେହୁରୀ ପହଞ୍ଚି ପାରିବେ। ওরকম গায়ে টুকটাক করতে ଥିଲା, ନାଇଁ ହବାକୁ, ନାଇଁ କୁଳେଇ ପାରବାକୁ ସେ ଯାଇଛି ବାହାର। ବାହାର ଯାଇକରି ଏଇ ଯେ 2 ବର୍ଷ ହେଲାନି ଆସି ପାରୁଚୁନି। କି କାରଣରୁ ଆସି ପାରୁଚୁନି? ଖଟି ଖିଆ ନୋକ, ଗରିବ ନୋକ, ଯାହା ବୁଦ୍ଧି ବାଟ ଦେଖେଇଲା ସବୁ ବାଟେ ନି ଚାଲିଲେ ନୋକ ଯାହା କହିଲେ। ତା ବିଷୟରେ ଆମେ ତ ଯେତିକିଟା ଖବର ପାଇଛୁ, ସିଏ ତ କିଛି ଜାଣି ନାହିଁ। ଆମର ଗାଁ ଲୋକ ବି ପାଖାପାଖି ନାହିଁ। ତ ସେ ଯାଇଛି, ତାର ସାଙ୍ଗରେ କେହି ନାହିଁ, ତାକୁ କେହି ଆଣି ବି ପାରୁଛନ୍ନି। ତ ଏମାନେ ଯଦି କହୁଛନ୍ ଯାଇପାରିବିନି, ତ ଆମେ ବି ଖବର ଦେଇଥିନୁ ତାକୁ ଘର ଲୋକକୁ। ତାଙ୍କ ବଡ଼ ଭାଇ ଅଛନ୍, ତାଙ୍କ ବଡ଼ ଭାଉଜ ଅଛନ୍, ଖବର ଦିଆ ହେଇଥିଲା ଯେ ତୁମେ ଗୋଟେ ଏଫଆଇଆର ଦିଅ। ତେବେ ବୁଧୁ ଦେହୁରୀ କେବେ ଘରେ ପହଞ୍ଚିବେ ତାହା ତ ଜଣା ନାହିଁ, କିନ୍ତୁ ଏ ହତଭାଗିନୀ ସ୍ତ୍ରୀଟା ତା ସ୍ୱାମୀକୁ ଚାହିଁ ରହିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।